ଅଶ୍ୱିନୀ ମୋର ଆଦରର ଏବଂ ସବୁଠାରୁ ପ୍ରିୟ ଭଣଜା, ଏଇଥିପାଇଁ ଯେ ସେ ନିଷ୍ଠାପର ଭାବରେ କାମ କରେ, ଭଲ ପାଏ ସମସ୍ତଙ୍କୁ, ସମସ୍ତଙ୍କ ପ୍ରତି କର୍ତ୍ତବ୍ୟବୋଧକୁ ଠିକ୍ ଭାବରେ ସୁଚାରୁ ରୂପେ ପାଳନ କରିବାର ଚେଷ୍ଟା କରେ, ତେଣୁ ଏ ଦୃଷ୍ଟିରୁ ମୁଁ ଅଶ୍ୱିନୀ ଉପରେ ଭାରି ଖୁସି ହୁଏ। ସବୁବେଳେ ଛୁଆବେଳୁ ତାକୁ ଆକଟ କରିଛି, ବଢ଼େଇବା ପାଇଁ ଚେଷ୍ଟା କରିଛି, ମାର୍ଗ ପ୍ରଦର୍ଶନ କରିବାରେ ସାହାଯ୍ୟ କରିଛି ଏବଂ ବର୍ତ୍ତମାନ ତା'ର ଯେତେ ସଫଳତା ଅଛି ତାକୁ ଦେଖିଲେ ପ୍ରଚଣ୍ଡ ଭାବରେ ଆନନ୍ଦିତ ହେବାର ସୌଭାଗ୍ୟ ନେଉଛି। ବିବାହ ଦିନ ମାମୁଙ୍କର ଏକ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ କାମ ଥାଏ, ପ୍ରତିଟି ଓଡ଼ିଆ ଘରେ ମାମୁ ହିଁ ଅଧାରୁ ଅଧିକ କାର୍ଯ୍ୟ ଭାବେ ଗ୍ରହଣ କରିଥାନ୍ତି। ଆଜି ଆପଣ ସେ ଗୁରୁ ଦାୟିତ୍ୱ ନେବାକୁ ଯାଉଛନ୍ତି, କେତେ ଭୟ ଲାଗୁଛି କି? ନାଇଁ, ମୋ ପୁଅ ଉପରେ ଯଥେଷ୍ଟ ବିଶ୍ୱାସ ଅଛି, ଭରସା ଅଛି ଏବଂ ଆଶା କରୁଛି ପ୍ରେରଣା ବି ସେମିତି ଭଲ ହେବ, ଆମ ପରିବାର ପାଇଁ, ଆମ ସୁଖ ପାଇଁ, ଆମ ସାମଗ୍ରିକ ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟିଏ ପ୍ରେରଣାର ଉତ୍ସ ହେବ, ସେ ଆଶା କରିଛି ତାଙ୍କଠାରୁ। ଏବଂ ଭାବୁଛି ସେମାନଙ୍କର ବୈବାହିକ ଜୀବନ ବହୁ ସଫଳ ହେବ ଏବଂ ସେମାନେ ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ ଇଏ ଗୋଟିଏ ସୁଯୋଗ ସୃଷ୍ଟି କରିବ। ଆଜି ଖୁସିରେ ପ୍ରିୟ ଭଣଜା ପାଇଁ କିଛି ଯଦି କହିପାରିବେ ଗୀତ ମଧ୍ୟରେ କିମ୍ବା କଥା କିଛି ଯଦି କହିପାରିବେ। ତ ଗୀତ ମାଧ୍ୟମରେ ନୁହେଁ, ତ ବର୍ତ୍ତମାନ ମୋ ଭଣଜା ସବୁବେଳେ ବହୁତ ଭଲ ରହେ, ଭଲ ପାଏ ଏବଂ ସେ ସେମିତି ଭଲ ପାଇବ, ଭଲ ପାଉଥିବ ଏବଂ ସବୁବେଳେ ପରିବାରକୁ ଯେମିତି ଧ୍ୟାନ ଦିଏ, ବାପା ମାଆଙ୍କୁ ବହୁତ ଭଲ ପାଏ, ଭଉଣୀକି ବହୁତ ଭଲ ପାଏ, ସେ ଜିନିଷ ଆଉ ଟିକିଏ ଅଧିକା ବଢ଼ିବ ଏ ପ୍ରକାର ଆଶା ଏବଂ ଭରସା ତା ଉପରେ ମୁଁ ଆଜି ପୁଣି ଥରେ ଆସ୍ଥା ପ୍ରକଟ କରୁଛି ଯେ ନିଶ୍ଚିତ ଭାବରେ ରହିବ ବୋଲି।